ବନ୍ଧुगଣ ଜୟ ଜଗନ୍ନାଥ। ଆଜି ମୋ ବାପା ମାମା ମିଶିକି 2 ଜଣ ଘରେ ଚିକେନ ବିରିୟାନୀ ବନେଇବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ମ୍ୟାରିନେଟ୍ ହେବା ପାଇଁ ଚିକେନକୁ ଭଲ ଭାବରେ ଧୁଆ ହେଇକି ରଖାଯାଇଛି ଓ ଚିକେନରେ ଏଇ ସବୁ ଜିନିଷ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲା, ତାପରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସାଧା ଲୁଣ, ତାପରେ ବିଟ ଲୁଣ ପଡ଼ିଗଲା। ତାପରେ ପିଆଜ, ଧନିଆ, ତାପରେ ଲଙ୍କା ପଡ଼ିଲା, ତାପରେ ପୋଦିନା ପତ୍ର ପଡ଼ିଲା। ତାପରେ ଏଇଟା ଆମର ପଡ଼ିଲା ଭିନେଗାର। ଓ ତା ସହିତ ଦହି ଓ ଗୋଟା ମସଲା ପକାଇକି ଭଲ ଭାବରେ ଗୋଳାଇବା। ଦହି ଏଠି ଆମେ ନେଇଛନ୍ତି 300 ଗ୍ରାମ। ଦହି ଆମେ ଏଠାରେ 300 ଗ୍ରାମ ନେଇଛନ୍ତି। ଚିକେନ ଆମର ଭଲ ଭାବରେ ଗୋଳା ହେଇଯାଇଛି। ଆମେ ଭଲ ଭାବରେ ମ୍ୟାରିନେସନ୍ ପାଇଁ କିଛି ଘଣ୍ଟା ଛାଡ଼ିଦେବା। ଚିକେନ ପକାଇବା ପାଇଁ 3 ଗୋଟି ମିଡିଲ ସାଇଜ ପିଆଜ କଟା ହେଇଛି। ପ୍ରଥମେ ପିଆଜକୁ ଫ୍ରାଏ କରିବା। ପିଆଜକୁ ଆମେ ହାଲକା ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ହେଇଗଲାଣି ପିଆଜ। ମ୍ୟାରିନେଟ୍ ହେବା ଭିତରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବିରିୟାନୀ ରାଇସ୍ ପାଇଁ ଏବେ ଚାଉଳକୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ପ୍ରଥମେ ଚାଉଳକୁ ଆମେ 4-5 ଥର ଧୋଇଦେବା। ଏହିପରି ଭାବେ ଚାଉଳର ଧଳା ଅଂଶ ଯିବା ପର୍ଯ୍ୟନ୍ତ ଧୋଇବା। ତାପରେ ଚାଉଳକୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ବିରିୟାନୀ ଚାଉଳ ପାଇଁ ପାଣି ଗରମ କରାହେଇଛି। ପାଣି ଫୁଟିଲେ ଆମେ ବିରିୟାନୀ ଚାଉଳକୁ ପାଣିରେ ପକେଇବା। ବିରିୟାନୀ ଭାତ ପାଇଁ ଏହିଭଳି ବି କିଛି ଗୋଟା ମସଲା ପକେଇବା। ଏବେ ପାଣିଟି ଫୁଟି ସାରିଲାଣି। ଆମେ ତାରି ଦେହରେ ଚାଉଳ ପକେଇବା। ଚାଉଳଟିକୁ ଅଳ୍ପ ସମୟ ସିଝେଇକି ବନ୍ଦ କରିଦେବା। ଭାତକୁ ବେଶୀ ନ ସିଝେଇକି ଏହିପରି ଭାବେ ସିଝେଇବା। ତାପରେ ଭାତକୁ ଛାଣିକି ରଖିଦେବା। ବିରିୟାନୀ କରିବା ପାଇଁ ଫାଷ୍ଟ ଗ୍ୟାସରେ ପ୍ରେସର କୁକରକୁ ବସାହେଲା। ତାପରେ ଟିକେ ତେଲ ପକାହେଲା। ତେଲ ଏବେ ଗରମ ହେଇଯାଇଛି। ଭଲସେ ତାତିଗଲାଣି। ଏବେ ମ୍ୟାରିନେଟ୍ ହେଇଥିବା ଯୋଉ ଆମ ଚିକେନକୁ ପକେଇବା।
ଚିକେନଟି 70% ପର୍ଯ୍ୟନ୍ତ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ମାଂସଟି ପାଖାପାଖି କଷି ହେଇଗଲାଣି। ଏବେ ଆମର ଭାତ ହୋଇଯାଇଥିଲା। ଆମେ ତା ଉପରେ ପିଆଜ ଲେୟାରିଂ ଦେଲେ, ତାପରେ ଚିକେନ ଲେୟାରିଂ ଦବା। ଏବେ ଆମ ଚିକେନ ଲେୟରିଂ ସରିଯାଇଛି। ତାପରେ ଆମେ ଦମ୍ ଦବା। ଚିକେନ ଆମର ଦମ୍ ଦିଆ ସରିଛି। ଏବେ ଚିକେନ ଦମ୍ ବିରିୟାନୀ ରେଡି। ଏବେ ଆମେ ଗରମ ଗରମ ପରସିବା।